କ'ଣ ପ୍ରକୃତରେ ଆତ୍ମା ବୋଲି କିଛି ଗୋଟେ ଶବ୍ଦ ଅଛି? କ'ଣ ପ୍ରକୃତରେ ପୁନର୍ଜନ୍ମ, କର୍ମଫଳ, ସ୍ୱର୍ଗ, ନରକ ଏସବୁ କ'ଣ ଅଛି? ତାହେଲେ ଯଦି କେହି ଜନ୍ମ ପାଖରୁ କରିବ ଆଉ କେହି ଜନ୍ମ ପାଖରୁ ହିଁ ଧନୀ, କେହି ତାର ଭଲରେ କଟୁଛି ଜୀବନ ତାକୁ ଧନୀ କୁହାଯାଉଛି, କେହି ତାର ଗରିବରେ ଦୁଃଖ କାଟୁଛି ଦିନ କାଟୁଛି ତାକୁ କୁହାଯାଉଛି ଗରିବ। ତାହେଲେ ପ୍ରକୃତରେ କ'ଣ ଏସବୁ କିଛି ଗୋଟେ ଥିବ ନିହାତି। ଯେହେତୁ ଯଦି ପୂର୍ବଜନ୍ମ ନଥାନ୍ତା ତାହେଲେ କ'ଣ ଏମିତି ହେଇଥାନ୍ତା? ଏଇଟା ଆସ୍ତିକମାନଙ୍କର କହିବା କଥା, ମୋ ନୁହେଁ, ମୁଁ କହୁନି, ସେମାନେ କୁହନ୍ତି। ସେମାନେ ଏଇଭଳି ବେଳେବେଳେ ଏଇଭଳି ଭାବରେ ଗୋଟେ ଯୁକ୍ତି କରନ୍ତି, କିନ୍ତୁ ଏ ଯୁକ୍ତିର କୌଣସି ମୂଲ୍ୟ ନାହିଁ। ପ୍ରଥମେ ପୁନର୍ଜନ୍ମ ପାଇଁ, ସ୍ୱର୍ଗ ନରକ ପାଇଁ ଆତ୍ମାର ହେବା ନିତ୍ୟାନ୍ତ ଆବଶ୍ୟକ। କାରଣ ଏସବୁ ଧାରଣା ଗୋଟିଏ ଜିନିଷ ସେ ଆତ୍ମାରୁ ହିଁ ଆସିଛି, ସବୁରି ମୂଳରେ ସେଇ ଆତ୍ମା। କିନ୍ତୁ ଆତ୍ମାର ଅବଧାରଣା କର୍ମଫଳ, ସ୍ୱର୍ଗ ନରକ ଯଦି ଟିକେ ତର୍କ କରିବା ପାଇଁ ବସିଯିବା, ଦିଧାଡ଼ି ତର୍କ କରିବା, ତାହେଲେ କୁଆଡ଼େ ହଜିଯିବ। ଯଦି କେହି ଦୁଃଖ ଭୋଗୁଛି ତାକୁ କୁହାଯାଉଛି ଯେ ନିହାତି ପୂର୍ବଜନ୍ମରେ ପାପ କରିଥିବ, ନହେଲେ ଏ ଜନ୍ମରେ କ'ଣ ପାଇଁ ସେ ଏମିତି କଷ୍ଟ ଭୋଗିବ, ନିହାତି ଗୋଟେ ଖରାପ କାମ କରିଥିବ ସେ। କୁହନ୍ତି ପୂର୍ବଜନ୍ମର କର୍ମଫଳ ଏଇ ଜନ୍ମରେ ଭୋଗିବା ପାଇଁ ପଡ଼େ। ଏଇଭଳି ଭାବରେ ଯଦି ପୂର୍ବଜନ୍ମ ପଛି ଯିବା, ତାହେଲେ ଲାଷ୍ଟ ଯଦି ପହଞ୍ଚିବା ସେଠି ତ ଆମେ କୌଣସି ଦିନ ତା ଆଗରୁ ତ ଆମେ କୌଣସି ପାପ କାର୍ଯ୍ୟ କରିନଥିଲେ। ତାହେଲେ ପାପ କାର୍ଯ୍ୟ କରିବା ପାଇଁ ଭଗବାନ ଆମକୁ କେମିତି ଉସ୍କେଇଲେ, ଆମ ମୁଣ୍ଡରେ କେମିତି ଭର୍ତ୍ତି କଲେ? ତାହେଲେ ପ୍ରକୃତରେ ଆମେ ଜାଣିବା ଯେ ଭଗବାନ ଏସବୁକୁ ଆରେଞ୍ଜ କରିଛନ୍ତି। ଯେ ଗୋଟେ ଫିଲ୍ମ ଲେଖିଲା ଭଳିଆ ହିରୋ ହିରୋଇନ୍ ଏବଂ ଭିଲିଆନ୍ ସାଇଡ଼୍ରେ ରଖିଛନ୍ତି। ସେଇଭଳିଆ ଆଉ ଯଦି ପାପ କର୍ମ ଯେ କରିଛି ସେ ଗୋଟେ ଭିଲିଆନ୍, ତାଙ୍କ ହିସାବରେ ଈଶ୍ୱରଙ୍କ ଏହି ରଚନା ବିଷୟରେ କହିବା, ତାହେଲେ ସେ ଭଗବାନ ସେସବୁ ଆରେଞ୍ଜ କରିଛନ୍ତି। ଯଦି ଭଗବାନ ଆରେଞ୍ଜ କରିଛନ୍ତି ତାହେଲେ ଜଣେ ଯଦି ପାପ କରୁଛି ତାହେଲେ କ'ଣ ପାଇଁ ଆମେ ତାକୁ ଗୋଟେ ଦୋଷ ଦେଉଛେ? ଯେ ଡିରେକ୍ଟର ତାକୁ ଦୋଷ ଦେଉନି, କ'ଣ ପାଇଁ ଡିରେକ୍ଟର ହେଉଛି ଯଦି ଭଗବାନ? ସେ ପୁରା ଏସବୁ ଆରେଞ୍ଜ କରିଛନ୍ତି। କିନ୍ତୁ ନା, ସେମିତି ହୁଏନି। ଭଗବାନଙ୍କୁ କେହି ସମୟରେ ବି ଆମେ ଦୋଷ ଦେଇପାରିବା ନାହିଁ। କାରଣ କ'ଣ? ଆସ୍ତିକବାଲାମାନଙ୍କର କହିବା କଥା ଯେ ସମସ୍ତଙ୍କ ଦେହରେ ଈଶ୍ୱର ଅଛି। ପ୍ରକୃତରେ ତାହେଲେ ଯିଏ ବଳାତ୍କାର କରୁଛି ସିଏ ବି ଈଶ୍ୱର, ଯିଏ ବଳାତ୍କାର ଶିକାର ସେ ବି। ତାହେଲେ କେଉଁ ଲଜିକ୍ଟା ଏଠି ଆପ୍ଲାଏ ହେଉଛି? ଯଦି ଭଗବାନ ଏସବୁ କରାଉଛନ୍ତି, ଭଗବାନଙ୍କର ଇଚ୍ଛା ବିରୁଦ୍ଧରେ ପତ୍ର ହଲେନି, ତାହେଲେ ଭଗବାନ ଏଇଟା କରାଇଲେ। ତାହେଲେ ଭଗବାନ ଯଦି ଏଇଟା କରୁଛନ୍ତି ତାହେଲେ ମଣିଷ କ'ଣ ପାଇଁ ପାପର ଇଏ କରିବା ପାଇଁ ତାଙ୍କର ଜେଲ୍ ଭଳିଆ ନରକକୁ କାହିଁକି ପଠାଯାଉଛି? କାରଣ ଭଗବାନ ସେ କାଠଗଡ଼ାରେ ଖେଉନାହାନ୍ତି। କ'ଣ ପାଇଁ ମଣିଷର ଦେହ ଶରୀର ଏଠି ଦଣ୍ଡ ପାଇବ? ଭଗବାନ ସବୁ ପ୍ଲାନିଂ କରିବେ, ଦୋଷ ପାଇବା ଆମେ। କିଛି ଆସ୍ତିକ ଲୋକ ଅଛନ୍ତି, ଦେଖିଛୁ, କେହି ରାଜା ଘରେ ଜନ୍ମ ହୁଏ ଆଉ କେହି ମଛି ଘରେ। ଏସବୁ କର୍ମର ଫଳ ନୁହେଁ ତ, ପୁନର୍ଜନ୍ମର ଫଳ ନୁହେଁ ତ ଆଉ କ'ଣ? ହଁ ନା, ତମ କଥାରେ ଏମିତି ପ୍ରମାଣ ହେଇଗଲା। କେମିତି ପ୍ରମାଣ ଆମକୁ ବୁଝାଉ ତ? ଆଉ କିଛି ଲୋକ ଅଛନ୍ତି କୁହନ୍ତି ଏ ତ ଭାଗ୍ୟର ଲେଖା, ତାକୁ ତ ଭୋଗିବାକୁ ହିଁ ପଡ଼ିବ। ଆଚ୍ଛା, ଭାଗ୍ୟର ଲେଖା। ଆମର ପୁରୋହିତମାନେ ବର୍ତ୍ତମାନ ଯୁଗକୁ କଳିଯୁଗ କୁହନ୍ତି। କଳିଯୁଗରେ ଧର୍ମର ନାଶ ହେବା ଲେଖା ହେଇଛି। କଳିଯୁଗରେ ମନ୍ଦ କର୍ମର ଭାର ବଢ଼ିଯିବ। ଏହାର ଅର୍ଥ ଯେଉଁମାନେ କଷ୍ଟ ଆଜି ଭୋଗୁଛନ୍ତି ସେଇମାନେ ପୂର୍ବଜନ୍ମରେ ଦୁରାଚାରୀ ଓ ଭ୍ରଷ୍ଟାଚାରୀ ବିଧାନରେ, ଯଦି କି ସଡ଼କ ଉପରେ ଆହତ ହେଇ ପଡ଼ିଛନ୍ତି, ଆମେ ଯଦି ତାକୁ ବଞ୍ଚାଇବା ପାଇଁ ଯିବା ତାହେଲେ ସେଟା ଆମର ବିଧାତାର ବିଧାନ ବିରୁଦ୍ଧରେ କାର୍ଯ୍ୟ ହେବ। କାରଣ ସେ ପୂର୍ବଜନ୍ମରେ କୌଣସି ପାପ କରିଥିବ ଯାହାଫଳରେ ସେ କଷ୍ଟ ପାଇଲା। କିନ୍ତୁ ଆମେ ଯଦି ତାକୁ ଉଠାଇବା ପାଇଁ ଯିବା ତାହେଲେ ଆମେ ବିଧାତାର କର୍ମରେ ବାଧା ଦେଉନି କି? ତାହେଲେ ଆମେ ସବୁ ଦୋଷୀ। ଆଉ ଏଇ ହିସାବରେ ମୁଁ ଆଉ ମୋର ଉଦାରବାଦୀ ବନ୍ଧୁମାନେ ସବୁ ନରକରେ ଫ୍ରାଏ ହେବେ। ଡର ଓ ଲୋଭ ପ୍ରତ୍ୟେକ ପ୍ରାଣୀ ଭିତରେ ଅଛି, କିନ୍ତୁ ମନୁଷ୍ୟ ଭିତରେ ତାହା ବେଶୀ ମାତ୍ରାରେ। ଆଉ ତାକୁ ଜୀବନ ହାରିବା ବିଷୟ ବି ସବୁଠୁ ବେଶୀ ଭୟ ଥାଏ। ତେବେ ତାକୁ ଏକଥା ଟିକେ ଆଶ୍ୱସ୍ତି ଦେଇପାରେ କି ମଲା ପରେ ବି ଜୀବନ, କିନ୍ତୁ ମୃତ୍ୟୁ ପରେ ସ୍ୱର୍ଗର ଯେଉଁ ଚୈତ୍ରୀକରଣ, ଯେଉଁ ଫିଲ୍ମିନେସନ୍ ଯେମାନେ ଆମର ପୁରୋହିତମାନେ କରିଛନ୍ତି, କିନ୍ତୁ ମୃତ୍ୟୁ ପରେ ସ୍ୱର୍ଗର ଯେଉଁ ଚିତ୍ରୀକରଣ ଆମ ପୁରୋହିତ ବର୍ଗ କରିଛନ୍ତି, ତାକୁ ପାଇବାର T&C ଟର୍ମସ୍ ଆଣ୍ଡ କଣ୍ଡିସନ୍ ଚକ୍କରରେ ମଣିଷ ଏଇ ଜୀବନଟାକୁ ମଧ୍ୟ ନର୍କ କରିଦେଇଛି। ପୁରୋହିତର ଏହି ଲୋଭଭରା ଷଡ଼ଯନ୍ତ୍ରରୁ ଏହା ବାର୍ତ୍ତା ମିଳୁଛି, ନିଜେ ଲୁଟୁଥିବା ଟିକେ ପଇସାରୁ ତାଙ୍କୁ ଯଦି ଦାନ ଦକ୍ଷିଣା ଦେବା ତାହେଲେ ଆମ ସ୍ୱର୍ଗଲୋକକୁ ରାସ୍ତା ହେଇଯିବ, ସିଡ଼ି ହେଇଯିବ। ସେମାନେ ହୋମକାଣ୍ଡ କରିକି ଆମର ସବୁ ପାପ ବିନାଶ କରିଦେଇ ପାରନ୍ତି। ତମେ ଯେତେ ବି ବଡ଼ ପାପ କର, ପଇସା ଦିଅ, କାମ ହେଇଯିବ। ଅସଲରେ ତ ଏମିତି ଚିନ୍ତାଧାରା ସମାଜକୁ ପାପ କରିବା ପାଇଁ ଜମିଦାର ଓ ସାହୁକାର ଗରିବର ପଇସା ଖାଇ ମନ୍ଦିରରେ କିଛି ଦାନ ଦେଇଦେଲେ
ସେ ବହୁତ ବଡ଼ ମଣିଷ ହେଇଯାଏ। ଉଦ୍ୟୋଗପତି ନିଜର କର୍ମଚାରୀମାନଙ୍କର ପଇସାରୁ କାଟି ମନ୍ଦିରର କିଛି ଦାନ ଦକ୍ଷିଣା ଦେଲେ ସେ ବହୁତ ପୁଣ୍ୟ କମି କିଛି ସୁନା ରୂପା ମଧ୍ୟ ଦେଇଦିଏ। ଏଥିରେ ତାହାର ପାପର କର୍ମ ସବୁ ଶୂନ ହେଇଯାଏ, ଆଉ ସେ ସ୍ୱର୍ଗ ପାଇଁ ଟିକେଟ୍ କାଟିନି। ଧର୍ମ ଭିତରେ ଯେଉଁ ଅସମାନତା ଆଜି ଆମେ ଦେଖିବା ପାଇଁ ପାଉଛେ ତାହା କେବଳ ପୁରୋହିତମାନଙ୍କର ଲୋଭ ପାଇଁ ହିଁ ହେଇଛି। ଯଦି କେହି ଗରିବ ଦୁଃଖ ଭୋଗୁଛି ତାକୁ କହିଲେ ଏ ପୂର୍ବ ଜନ୍ମରେ କିଛି ଖରାପ କାମ କରିଛି, କାହାରି ଶୋଷଣ ଦମନ ହେଉଛି ତ କୁହାଗଲା ଏ ତ ଭାଗ୍ୟର ଲେଖା, ଏ ତ ବିଧାତାର ଲେଖା, ଏ ତ ହବାରେ ହିଁ। ଦାନ କର, ହୋମ କର, ବ୍ରାହ୍ମଣକୁ ପଇସା ଦିଅ, ବ୍ରାହ୍ମଣକୁ ଦାନ କର, ତାହେଲେ ଯାଇ ତୁମ ପରବର୍ତ୍ତୀ ଜନ୍ମ ସୁଧୁରିବ। ଆଉ ସେ ଭାଗ୍ୟର ଲେଖାକୁ ବିଶ୍ୱାସ କରି କେବେ ବି ତାର ପ୍ରତିକାର କରିପାରେ ସେଇ ମଣିଷ, ସେ ସାଧାରଣ ମଣିଷ ଯେଉଁମାନଙ୍କୁ ଏ ପୁରୋହିତମାନେ ଲୁଟୁଛନ୍ତି। ଆଉ ସେ ଭାଗ୍ୟ ଲେଖା ସ୍ୱୀକାର କରି କେବେ ବି ଶୋଷଣ ଅତ୍ୟାଚାରକୁ ବିରୋଧ କରି ନିଜ ଶୋଷଣ ବିଷୟରେ କେବେ ଈଶ୍ୱର ଉଠେଇ, ଯେଉଁଥିପାଇଁ ଏ ଶୋଷଣବାଦୀ ବ୍ୟବସ୍ଥା ବେହାଲ ଗରିବୀ ପିଢ଼ି ପରେ ପିଢ଼ି ପ୍ରତ୍ୟେକ ସଂସାଧନରୁ ବଞ୍ଚିତ ରହି ଦୁଃଖ ଭୋଗୁଛନ୍ତି। ଦୁଃଖକୁ ହିଁ କିସ୍ମତର ଭାଗ୍ୟର ଲେଖା ମାନି ନିଜର ପରବର୍ତ୍ତୀ ଜନ୍ମ ସୁଧାରିବା ଚକ୍କରରେ ନିଜ ଖଟିଥିବା ପଇସା ପୁରୋହିତକୁ ଦାନ ଦକ୍ଷିଣା ଓ ହୋମକାଣ୍ଡରେ କର୍ମକାଣ୍ଡରେ ଲୁଟେଇବାକୁ ଲାଗିଯାଏ, ଯାହା ପାଇଁ ଘରର ଛାତ ବନେଇବା ପୂର୍ବରୁ ପରଜନ୍ମ ସୁଧାରିବା, ମନ୍ଦିରକୁ ଦାନ ଦେବା ଜରୁରୀ ହୋଇପଡ଼ିଲା। ପିଲାମାନେ ଭୋକରେ ମରିଯାଆନ୍ତୁ ପଛେ, କିନ୍ତୁ ବ୍ରାହ୍ମଣକୁ ଖୋଇବା ଜରୁରୀ ହେଇଗଲା। ନିଜର ଗରିବ ଅବସ୍ଥାକୁ ଭାଗ୍ୟର କିସ୍ମତ ମାନି କେବେ ସେ ବ୍ୟବସ୍ଥାର ବିରୁଦ୍ଧରେ ପଦେ ବି କହିପାରେ। ପୂର୍ବଜନ୍ମର କର୍ମବାଚିକା ଓ ଆଗ ଜନ୍ମକୁ ସୁଧାରିବା ପାଇଁ ସେ ଜୀବନ ଅମୂଲ୍ୟ ସମ୍ପଦ ଏଥିରେ ବର୍ବାଦ କରିଦିଏ।